ଏକ ଜଙ୍ଗଲରେ ଗୋଟିଏ ବଳିଷ୍ଠ ସିଂହ ରହୁଥିଲା। ସେ ଜଙ୍ଗଲର ରାଜା। ସମସ୍ତେ ତାଙ୍କୁ ଭୟ କରୁଥିଲେ। ସେ ଜଙ୍ଗଲରେ ଗୋଟିଏ ଛୋଟ ବିଲୁଆ ମଧ୍ୟ ରହୁଥିଲା। ବିଲୁଆଟି ସିଂହକୁ ଦେଖି ବହୁତ ଗର୍ବ କରୁଥିଲା ଏବଂ ଭାବୁଥିଲା, ମୁଁ ମଧ୍ୟ ସିଂହଙ୍କ ପରି ଶକ୍ତିଶାଳୀ, ତାରୁ କିଛି କମ୍ ନୁହେଁ। ଏହି ଭାବରେ ସେ ସିଂହକୁ ଚ୍ୟାଲେଞ୍ଜ କରି କହିଲା, ସିଂହ ଭାଇ, ତୁମେ ବଳିଷ୍ଠ ବୋଲି ସମସ୍ତେ କୁହନ୍ତି, କିନ୍ତୁ ମୁଁ ମଧ୍ୟ କିଛି କମ୍ ନୁହେଁ। ମୋତେ ସହିତ ଯଦି ତୁମେ ଲଢ଼ ତାହେଲେ କେହି ଜିତିବ ସେଥିରେ ସ୍ପଷ୍ଟ ହେବ। ସିଂହ ଏହା ଶୁଣି ହସିଦେଲା। ସେ କହିଲା, ବିଲୁଆ, ତୁମେ ମୋ ପରି ବଳିଷ୍ଠ ନୁହଁ। ଛୋଟ ବଡ଼ର ତୁଳନା କରିବା ଭଲ ନୁହେଁ। କିନ୍ତୁ ବିଲୁଆର ଗର୍ବ ଏତେ ବେଶୀ ଥିଲା ଯେ ସେ କାହାର କଥା ଶୁଣିଲା ନାହିଁ। ତାପରେ ସିଂହ କିଛି କହିଲାନି, କେବଳ ଗର୍ଜନ କଲା। ସିଂହର ଗର୍ଜନ ଶୁଣି ବିଲୁଆ ଭୟରେ କମ୍ପିତ ହୋଇଗଲା ଏବଂ ପଳାଇଗଲା। ଏହି ଗପଠୁ ଏହା ଶିଖିବାକୁ ମିଳିଲା ଯେ ଆପଣଙ୍କୁ ଯେତେବେଳେ ଛୋଟ ସେଥିରେ ଗର୍ବ କରି ବଡ଼କୁ ଚ୍ୟାଲେଞ୍ଜ କରିବା ଭଲ ନୁହେଁ। ନିଜ ସୀମା ବୁଝି ଆପଣଙ୍କୁ ବଞ୍ଚିବା ଉଚିତ।